ବାଲି ତ ଦେଖିଲେ କିଭଳି ହାତ ମାରିଲାକୁ ଖସି ଯାଉଛି। ନିମ୍ନମାନର କାମ ହୋଇଛି ଏଠି। ରୋଡ଼ ସବୁ କଟପିସ୍, ପୁରୁଣା ରୋଡ଼। ଏଇଟା 12 ଏମ୍ ଏମ୍ ରୋଡ଼ ସାଙ୍ଗରେ, 10 ଏମ୍ ଏମ୍ ରୋଡ଼ ସାଙ୍ଗରେ 8 ଏମ୍ ଏମ୍ ରୋଡ଼ ସବୁ ଭରା ହେଇଛି, କାମ ହେଇଛି। ଏ ବାବଦରେ ଜେଇକୁ ବାରମ୍ବାର ଅବଗତ କଲା ପରେ ଜେଇ କିଛି ଶୁଣୁନାହାନ୍ତି। ଲାଗିବା କଥା, ଏଟା ହାଫ୍ ଇଞ୍ଚର ଢଳି ପକେଇଛନ୍ତି। ଆଉ ଟିକେ ପରିଚୟ କୁହନ୍ତୁ। ପରିଚୟ ହେଉଛି, ମୋ ନାଁ ରାଜୀବ ଲୋଚନ ମହାପାତ୍ର। ମୁଁ ଏ ଥେଙ୍ଗଡ଼ିଆର ବାସିନ୍ଦା, ପ୍ଲସ୍ ସ୍କୁଲର ଚେୟାରମ୍ୟାନ୍ ଅଛି। କାମ କାମ ଅଭିଯୋଗ ଅଛି କୁହନ୍ତୁ। ଅଭିଯୋଗ ସାର୍ ଏହା ଯେ କାମ ଏଠି ଥେଙ୍ଗଡ଼ିଆ ସ୍କୁଲର ଗୋଟେ 6,86,000 ଟଙ୍କାରେ କାମ ଆସିଥିଲା। କିସ କାମ? ସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ। ତେଣୁ ସେ ନିର୍ମାଣ କାର୍ଯ୍ୟରେ ବାଧାପ୍ରାପ୍ତ ହେଲା ବେଳୁ ସେମାନେ କଟ୍ ପିସ୍ ରୋଡ଼, ପୁରୁଣା ରୋଡ଼ ଲଗାଉଛନ୍ତି। କାନ୍ଥରୁ ସିମେଣ୍ଟ ବାଲି ସବୁ ଖସି ଯାଉଛି। ଏ ବାବଦରେ ଆମେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ବି ଡ଼ି ଓ ମହୋଦୟକୁ ଅବଗତ କରାଇଥିଲୁ, ସରପଞ୍ଚକୁ ମଧ୍ୟ ଜଣାଇଥିଲୁ, ସ୍କୁଲ ହେଡ଼ ସାର୍ଙ୍କୁ ଜଣାଇଥିଲୁ। ସମସ୍ତଙ୍କୁ ଜଣାଇଲା ପରେ କୌଣସି ପ୍ରକାର ସେମାନେ ଆମର କାମକୁ ଭ୍ରୂକ୍ଷେପ ନ କରି କାମ ଚାଲୁ ରଖିଛନ୍ତି ଏବଂ ଉପର ତାଲାକୁ ଉଠିବା ପାଇଁ, ସିଢ଼ି ଘର ପାଇଁ ସିଢ଼ି ସେମାନେ ନ୍ୟୁଟ୍ରାଲରୁ କାମ ବନ୍ଦ କରୁଛନ୍ତି। ଉପର ଘରର ଭବିଷ୍ୟତରେ ଶିମିଳି ପଡ଼ିବ କି ପାଣି ଟାଙ୍କିଟେ ଉଠିବ, ଇଏ ଉଠିବ, ସେଇଟା କହୁଛନ୍ତି ତଳୁ ତୁମେ ଭାଡ଼ା କରିକି ଉପରକୁ ଉଠିବ, ଦୁଇତାଲା ଉପରକୁ ଉଠିବ। ଏବଂ ଜେଇକି କହିଲାକୁ ଜେଇ ବାରମ୍ବାର ଫୋନ୍ କଲା ପରେ ଫୋନ୍ ଉଠାଉନାହାନ୍ତି। ବେଳେ ତାଙ୍କୁ ବ୍ୟକ୍ତିଗତ ଯାଇକି ଦେଖା କଲା ପରେ ସିଏ କହିଲେ ଯେ ଆମର କାମ ଯେମିତି ହେବା କଥା ପ୍ରୋସେସର ହେଉଛି, ତୁମର ଯାହା ଉଖାଡ଼ିବାର ଅଛି ଉଖାଡ଼, ତୁମେ କେଇଠିକି ଯାଉଛ ଯାଅ। ଜେଇ ନାମ କି ସିଂ ଜଣେ, ମୁଁ ଜାଣିନାହିଁ। ସେ ସିଂ ବାବୁ ଏଠି କାମ କରୁଛନ୍ତି। ମୁଁ ତାଙ୍କ ନାମଟା ବି କନଫର୍ମ ନୁହେଁ, କିନ୍ତୁ ତାଙ୍କ ଫୋନ୍ ନମ୍ବର ମୋ ପାଖରେ ଅଛି। ଫୋନ୍ କଲାକୁ ସେ ଫୋନ୍ ଟୋଟାଲ୍ ଉଠାଉନାହାନ୍ତି। କାମ କ'ଣ ନିମ୍ନମାନର ହେଉଛି? କାମ ନିମ୍ନମାନରେ ସାର୍, ବାଲି ସିମେଣ୍ଟ ଝଡ଼ି ଯାଉଛି। ସେଟା ଇଟା ବି ନିମ୍ନମାନର, ରୋଡ଼ ବି ନିମ୍ନମାନର କାମରେ ଲଗାଯାଇଛି। ଏ ବାବଦରେ ଜେଇ ନାଁର ୱାର୍କ ଅର୍ଡ଼ର, ସେ ବି ଡ଼ି ଓ ସାର୍ କାମ, ତାଙ୍କର ପରାମର୍ଶରେ କାମ ସବୁ ହେଉଛି ଏବଂ ଜେଇକି ବାରମ୍ବାର ଜଣାଇଲା ପରେ ବି ଜେଇ କାମ କତିରକୁ ଆସୁନାହାନ୍ତି, ଆମ ଫୋନ୍ ଉଠାଉନାହାନ୍ତି। ଦାବି କ'ଣ କରିବେ? ଦାବି ସାର୍ ଏହା କରୁଛୁ ଯେ ଆମେ ସିଢ଼ି ଘର କାମ ଯେଭଳିଆ ହେବା କଥା ହେଉ, ଯଦି ତାଙ୍କର ୱାର୍କ ଅର୍ଡ଼ରରେ ଅଛି ଏବଂ କାମ ଯେମିତି ଛାତ ପଡ଼ିବା କଥା ପଡ଼ିବ। ଏଇ ଯେଉଁ ରୋଡ଼ ବାଲି ସିମେଣ୍ଟ ସବୁ ଯେ ନିମ୍ନମାନର ଅଛି, ମାଟି ଇଏ ସିମେଣ୍ଟ ବାଲି ସବୁ ଖସି ଯାଉଛି, ଏ ବାବଦରେ କି ପ୍ରକାର ସମାଧାନ ହେଇପାରିବ, କାମ କି ପ୍ରକାର କଲେ ଛୁଆଙ୍କ ଉଜ୍ଜଳ ଭବିଷ୍ୟତ ହେଇପାରେ। ଏଠି କୋମଳମତି ଶିଶୁ ସବୁ ପଢ଼ୁଛନ୍ତି। ଏଠି କେତେବେଳେ ଛାତ ଭୁଷୁଡ଼ି ପଡ଼ିବ, ଇଏ ହେବ, ସେ ବାବଦରେ ତେଣୁ ନିଜେ ତଦାରଖ କରିକି ପ୍ରଶାସନ ଏ ବାବଦରେ ତତ୍ପର ହେଲେ ଆମେ ଆପଣମାନଙ୍କ ମାଧ୍ୟମରେ ଜଣେଇଲୁ, ଯେମିତି ସେମାନଙ୍କ ପାଖରେ କଥାଟି ପହଞ୍ଚିବ। କୁହନ୍ତୁ। ଲୀଳାବତୀ ଜେନା। କ'ଣ ହେଇଛି ଅଭିଯୋଗ କୁହନ୍ତୁ ନା। ଏ କାମ ସବୁ ଆସି ଆମେ ଦେଖୁଛୁ, କାମ ଭଲ ହେଉନି। ବାଲି ଖରାପ, ସିମେଣ୍ଟ ଖରାପ, ଛାତ ସହିବ କି ନାହିଁ ସନ୍ଦେହ। ଏଇସବୁ କାମ ହେଉଛି, ବାଲି ଝଡ଼ି ହେଉଛି, ଏଇସବୁ କାମ ହେଉଛି। ଏନେ କାହାକୁ ଅଭିଯୋଗ କରିଛନ୍ତି? ଜେଇକୁ। ଜେଇ ତ ଫୋନ୍ ଉଠୁନାହାନ୍ତି। ଆଉ କାହାକୁ ଅଭିଯୋଗ କରିଛନ୍ତି? ଆଉ କାହାକୁ, ଏଇ ଭାଇ କରିଛନ୍ତି। ଭିଡ଼ିଓ କରିଛନ୍ତି। ବିଡ଼ିଓଙ୍କୁ କରିଛନ୍ତି। ଚିପ୍ସ ହେଉଛି, ନିମ୍ନମାନର କାମ ହେଉଛି। ଆଉ କ'ଣ ହେଇଛି ଘଟଣା? ଏଇସବୁ ଆମେ ଅଭିଯୋଗ କରୁଛୁ। ଆପଣ ଏଇ କମିଟିରେ ଅଛନ୍ତି, ସ୍କୁଲ ପରିଚାଳନା କମିଟି? ଆଜ୍ଞା, ମେମ୍ବର ଅଛି। ଟିକେ ନାଁ କୁହନ୍ତୁ। ମୋର ନାମ ଉଦୟ କୁମାର ବାରିକ। କ'ଣ ଘଟଣା ହେଇଛି କୁହନ୍ତୁ ନା। ଆମର ଠେଙ୍ଗଡ଼ିଆ ସ୍କୁଲରେ ଦୁଇତାଲା ଘରେ କାମ ହେଉଛି। କାମ ନିମ୍ନମାନର କାମ ହେଉଥିଲାରୁ ଆମେ କମ୍ପ୍ଲେନ୍ କଲୁ। କାହା କମ୍ପ୍ଲେନ୍ କଲେ? ଜେଇଙ୍କୁ କମ୍ପ୍ଲେନ୍ କଲୁ, ବିଡ଼ିଓଙ୍କୁ କମ୍ପ୍ଲେନ୍ କଲୁ। କ'ଣ ନିମ୍ନମାନର କାମ ହେଇଛି? ନିମ୍ନମାନର କାମ ହେଉଥିବାରୁ ଆମେ କମ୍ପ୍ଲେନ୍ କଲାବେଳକୁ ସେମାନେ କହିଲେ ଯେ ନିମ୍ନମାନର କାମ ହେଇଛି? ଏଇ ଆମର ଘର ପିଲର ନିମ୍ନ କାମ ହେଇଛି ଆଉ କାନ୍ଥ ନିମ୍ନ କାମରେ ବାଲି ଝଡ଼ି ଯାଉଛି। ଆଉ କେଉଁ ଚିପ୍ସ ଦେବା କଥା? ଆଜ୍ଞା? ଚିପ୍ସର ବି କାମ ଅଛି? ହଁ, ଚିପ୍ସର ଯେଉଁ 5 8 ଦେବା କଥା, ମାନେ ଦେଉଛନ୍ତି ଥ୍ରୀ ଛୋଟ ଫୋର୍ ଚିପ୍ସ ଦେଉଛନ୍ତି। 2.4। ସେ ସେ କାମ- ବାବଦରେ କାହାକୁ କାହାକୁ ଅଭିଯୋଗ କରିଛନ୍ତି? ଆଜ୍ଞା? ଅଭିଯୋଗ କାହା କରିଛନ୍ତି? ଆମର ଏଇ ଜେଇ ଏକାଙ୍କୁ କହିଛୁ ଅଭିଯୋଗ, ଆଉ ଆମର ବିଡ଼ିଓ ଏକାଙ୍କୁ କହିଛୁ ଅଭିଯୋଗ। କାହିଁକି ଶୁଣୁନାହାନ୍ତି ଆପଣଙ୍କ ଅଭିଯୋଗ, ଅଭିଯୋଗ କଲା ପରେ? ଶୁଣୁନାହାନ୍ତି ମାନେ ତାଙ୍କର କମିଶନ ଖାଇବେ, ସେଇଭଳିଆ ଟାଇପ୍ର ଶୁଣୁନାହାନ୍ତି। ଆଉ ଦାବି କରିବେ କ'ଣ? ଦାବି କରିବେ, ଆମର ସ୍କୁଲରେ ଯେରକ ଭଲ କାମ ହଉ, ପିଲାମାନେ ଯେରକ ଭଲରେ ରହନ୍ତୁ।